ନମସ୍କାର ଆମ କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ ଲାଇଭକୁ ସ୍ୱାଗତ ମୁଁ କୁଷ୍ମିତା ଆଉ ସବୁଦିନ ଭଳି ଆଜି ମଧ୍ୟ ଆମ ସହିତ ଅଛନ୍ତି ଜ୍ୟୋତିବିଦ ଡକ୍ଟର ରାଜକିଶୋର ପାଣି ଆଉ ସାର୍ ଆପଣଙ୍କୁ ସ୍ୱାଗତ ଜଣେଇବି ତେବେ ଆମେ ଯେମିତି କହିଲି ମୁଁ ପ୍ରଥମରୁ କହିଆସୁଛି ଆମେ ଶିକ୍ଷା ବୃତ୍ତି ଚାକିରି ଆଉ ତା ସହିତ ବାଣିଜ୍ୟ ବେପାରକୁ ନେଇକି ଆମେ ଆଲୋଚନା କରୁଛୁ ତ ପ୍ରତିଦିନ କିଛି ନୂଆ ବିଷୟବସ୍ତୁକୁ ନେଇକି ଆମେ ଆଲୋଚନା କରିଥାଉ ଆଜିର ବିଷୟବସ୍ତୁ ମୁଁ କହି ରଖୁଛି ଅନେକ ଲୋକ ଆଶା ବି ରଖିଥାନ୍ତି ପରୀକ୍ଷାରେ ସଫଳତା ପାଇବା ପାଇଁ ପରୀକ୍ଷାଟି ହେଉଛି ଏପିଏସ୍ସି ବା ସିଭିଲ୍ ପରୀକ୍ଷା ତାକୁ ନେଇକି ଆମେ ଆଲୋଚନା କରିବା ଆଜି କ'ଣ କିଛି ସମସ୍ୟା ରହିଥାଏ କି ନାହିଁ ଆମେ କେତେ ସଫଳ ହେବା କେତେ ବିଫଳ ହେବା କି କି ସମାଧାନର ସୂତ୍ର ଅଛି କି ନାହିଁ ତାକୁ ନେଇକି ଆମେ ଆଲୋଚନା କରିବା ସେ ଯେମିତିକି ମୁଁ କହିଲି ସିଭିଲ୍ ସର୍ଭିସ୍ ବା ୟୁପିଏସ୍ସି ପରୀକ୍ଷା ଆଉ ସମସ୍ତେ ନର୍ମାଲି ଏଇ ସ୍ୱପ୍ନ ଦେଖନ୍ତିନି କାହିଁକିନା ପୁରା କରିପାରିବେ କି ନାହିଁ ଗୋଟେ ଦ୍ୱନ୍ଦ୍ୱରେ ରହିଥାନ୍ତି ତେବେ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେବା ପାଇଁ କିମ୍ବା ସିଭିଲ୍ ସର୍ଭିସ୍ର ଯୋଗ ପାଇଁ କେଉଁ ହାଉସ୍କୁ ଦେଖିବା ଆବଶ୍ୟକ ଆଜ୍ଞା ଯେତେବେଳେ ଆମେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଉଛନ୍ତି ୟୁପିଏସ୍ସି ୟୁନିଅନ୍ ପବ୍ଲିକ୍ ସର୍ଭିସ୍ କମିଶନ୍ ଓପିଏସ୍ସି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ୍ ଯଦି ଆମେ ପ୍ରିପେୟାର ହେଉଛନ୍ତି ଏକ୍ଜାମ୍ ବହୁତ ଟପ୍ ରହୁଛି ତ ବର୍ତ୍ତମାନ ଆମେ ଦେଖିବା ହରୋସ୍କୋପ୍ରେ କେମିତି ଯୋଗ ରହୁଛି ତ ହରୋସ୍କୋପ୍ରେ ଯଦି ଆପଣଙ୍କର ଯୋଗ ବହୁତ ଭଲ ଅଛି ଯଦି ଆପଣଙ୍କର ଭାଗ୍ୟ ଆପଣଙ୍କର ବହୁତ ଭଲ ସପୋର୍ଟରେ ଅଛି ତାହେଲେ ଆପଣ ନିହାତି କ୍ରାକ୍ କରିବେ ତ ହରୋସ୍କୋପ୍ରେ ଯେତେବେଳେ ଆମେ ଦେଖିବା ସିଭିଲ୍ ସର୍ଭିସ୍ ପାଇଁ ଆମେ ପ୍ରଥମ ଦେଖିବା ଲଗ୍ନ କେତେ ଷ୍ଟ୍ରଙ୍ଗ୍ ଅଛି ଲଗ୍ନ ଲଗ୍ନାଧିପତି ସେକେଣ୍ଡ ହାଉସ୍ ଫିଫ୍ଥ ହାଉସ୍କୁ ଦେଖିବା ଏହା ସହିତ ଆପଣଙ୍କର ଭାଗ୍ୟସ୍ଥାନ ଟେନ୍ଥ ହାଉସ୍କୁ ମଧ୍ୟ ଦେଖିବା ଏଇଟ୍ଥ ହାଉସ୍ର ଇନ୍ଫ୍ଲୁଏନ୍ସ ମଧ୍ୟ ରହିବା ଦରକାର ତ ଏଇ ହାଉସ୍କୁ ଦେଖିଲେ ବିଶେଷ କରି ଆମେ ଜାଣିପାରିବା ଆମେ ସିଭିଲ୍ ସର୍ଭିସ୍ ଆମର କେତେ ସକ୍ସେସ୍ ଆମେ ତା ଦେହରେ ପାଇବା ଫ୍ୟୁଚର୍ କେମିତି ଅଛି କ୍ୟାରିୟର୍ କେମିତି ରହିବ ଏହା ଦେହରେ ଆଜ୍ଞା ତ ଏହା ପାଇଁ କିଛି ଡିଭିଜନ୍ ଚାର୍ଟ ରହିଛି ଆଜ୍ଞା ସେମ୍ ଜିନିଷ ଯାହା ଆମେ ଦେଖିଲେ ତ D9 ଚାର୍ଟରେ D24 ଚାର୍ଟରେ ମଧ୍ୟ ସେମ୍ ଜିନିଷ ଦେଖିବା ଦରକାର D9 ଚାର୍ଟରେ ଆପଣଙ୍କର ଫିଫ୍ଥ ହାଉସ୍ ଆପଣଙ୍କର ସେକେଣ୍ଡ ହାଉସ୍ ଲଗ୍ନ ଟେନ୍ଥ ହାଉସ୍ ଭାଗ୍ୟସ୍ଥାନ ଏସବୁ ଆପଣ ଦେଖିବା ନିହାତି ଦରକାର D24 ଚାର୍ଟରେ ମଧ୍ୟ ଆପଣ ଲଗ୍ନ ସେକେଣ୍ଡ ହାଉସ୍ ଫିଫ୍ଥ ହାଉସ୍ ଆପଣଙ୍କର ନାଇନ୍ଥ ହାଉସ୍ ଟେନ୍ଥ ହାଉସ୍ ଏଇଟ୍ ହାଉସ୍ ମଧ୍ୟ ଭଲ ଭାବରେ ଦେଖିବା ଦରକାର ଦେଖିଲେ ଆପଣ ଜାଣିପାରିବେ କି ସିଭିଲ୍ ସର୍ଭିସ୍ରେ ଆପଣ କେମିତି ସକ୍ସେସ୍ ଆପଣଙ୍କୁ ମିଳିବ ଆଜ୍ଞା ତେବେ ଯିଏ ଦେଖିବା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଯେମିତି କହିଲେ ସମସ୍ତେ ଭାବନ୍ତିନି କି ସେମାନେ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଦେବେ କିମ୍ବା ସେ କ୍ଷେତ୍ରରେ କିଛି ଆଗକୁ ଯିବେ ବୋଲି ତା କାରଣ କ'ଣ ପାଇଁ ଗୋଟେ ଭୟ ମନରେ ସବୁବେଳେ ରହିଥାଏ ଆଜ୍ଞା ସିଭିଲ୍ ସର୍ଭିସ୍ ଗୋଟେ ବହୁତ ଟପ୍ ଏକ୍ଜାମ୍ ତା ଦେହରେ ବହୁତ ଆପଣଙ୍କର ପରିଶ୍ରମ ବହୁତ ଲାଗିଥାଏ ତା ସହିତ ଭାଗ୍ୟ ବି ସାଥ୍ ଦେବା ଦରକାର ଭାଗ୍ୟର ସପୋର୍ଟ ହିଁ ରହିବା ଦରକାର ଯେତେବେଳେ ଆପଣ ପ୍ରିପେୟାର କରୁଛନ୍ତି ସେତେବେଳେ ଭଲ ପ୍ଲାନେଟ୍ର ସମୟ ଆସିବା ଦରକାର ଏଜୁକେସନ୍ ପ୍ଲାନେଟ୍ର ସମୟ ଆସିବା ଦରକାର ଆଡ଼ମିନିଷ୍ଟ୍ରେସନ୍ ପ୍ଲାନେଟ୍ର ସମୟ ଆସିବା ଦରକାର ସେ ସମୟ ଆପଣଙ୍କର ଆସିଲେ ଆପଣ ଯଦି ପ୍ରିପେୟାର ହେଉଛନ୍ତି ତାହେଲେ ନିହାତି ସକ୍ସେସ୍ ହେବେ ଆଜ୍ଞା ତେବେ ଅନେକ କ୍ଷେତ୍ରରେ ଦେଖିବାକୁ ମିଳେ ବାରମ୍ବାର ଚେଷ୍ଟା ସତ୍ତ୍ୱେ ବି ପରୀକ୍ଷାରେ ପିଲା ସଫଳ ହୋଇପାରନ୍ତିନି ତ କେଉଁଠି ନା କେଉଁଠି ତାପରେ ମାନସିକ ବିକାର ଆସିଯାଏ ସେମାନଙ୍କର କି ସେମାନେ ପରୀକ୍ଷାରେ ସଫଳ ହେବେ କି ନାହିଁ ଆଉ କେବେ ସଫଳ ହେବେ ବି ନାହିଁ ଏଭଳି ବି ଭାବନା ଆସେ ସେ କ୍ଷେତ୍ରରେ କ'ଣ କରିବା ଆଜ୍ଞା ଯେତେବେଳେ ଆପଣ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଉଛନ୍ତି ସେତେବେଳେ ଆପଣଙ୍କର ମାଇଣ୍ଡ ସେଟ୍ ବହୁତ ଭଲ ଭାବରେ ରହିବା ଦରକାର ଆପଣଙ୍କର ମୁନ୍ ବହୁତ ଗ୍ରୋଥ୍ ରହିବା ଦରକାର ଆପଣଙ୍କର ଆତ୍ମବଳ ମଧ୍ୟ ଠିକ୍ ରହିବା ଦରକାର ଆପଣଙ୍କର ସୂର୍ଯ୍ୟ ତା ସହିତ ଆପଣଙ୍କର ମୁନ୍ ଯଦି ବହୁତ ଭଲ ଅଛି ତାହେଲେ ଆପଣଙ୍କର କିଛି ଅସୁବିଧା ନାହିଁ ଯଦି ଆପଣଙ୍କ ଜାତକରେ ଚନ୍ଦ୍ର ମେଲିଫିକ୍ ଇନ୍ଫ୍ଲୁଏନ୍ସର ଅଛି ଚନ୍ଦ୍ର ଯଦି ଦୁର୍ବଳ ଅଛି ତାହେଲେ ଆପଣ ଅଧିକା ଷ୍ଟ୍ରେସ୍ ନେଇଯାଆନ୍ତି ଆପଣ ଯେତେବେଳେ ପ୍ରିପେୟାର ହେଉଛନ୍ତି ସକ୍ସେସ୍ ଯଦି ପାଉନାହାନ୍ତି ତାହେଲେ ଆପଣ ସେଠି ଫେଡ଼ଅପ୍ ହୋଇଯାଉଛନ୍ତି ତ ସେଠି ଆପଣ ଡିପ୍ରେସନ୍ର ଶିକାର ହେଉଛନ୍ତି ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଆପଣ ସକ୍ସେସ୍ ପାଉନାହାନ୍ତି ସେଥିପାଇଁ ଆପଣଙ୍କର ଏଇ ଷ୍ଟ୍ରେସ୍ ଆପଣଙ୍କର ରହୁଛି ଆଜ୍ଞା ପରୀକ୍ଷା ସିଭିଲ୍ ସର୍ଭିସ୍ କଥା କହିଲେ ଅନେକ ଲୋକ ଆତ୍ମବିଶ୍ୱାସ ହରାଇ ଦିଅନ୍ତି ତା'ର କାରଣ କ'ଣ ଆଜ୍ଞା ସିଭିଲ୍ ସର୍ଭିସ୍ ଆଜ୍ଞା ବହୁତ ବଡ଼ ଏକ୍ଜାମ୍ ଯେଉଁଟାକି ଆପଣଙ୍କ ପାଇଁ ବହୁତ ଏଫର୍ଟ ଦରକାର ବହୁତ ପରିଶ୍ରମ କରିବା ଦରକାର ସେଥିପାଇଁ ଆପଣଙ୍କ ହରୋସ୍କୋପ୍ରେ ଭାଗ୍ୟର ସପୋର୍ଟ ନିହାତି ରହିବା ଦରକାର ଭାଗ୍ୟାଧିପତିର ସପୋର୍ଟ ରହିବା ଦରକାର ନିହାତି ଆଡ଼ମିନିଷ୍ଟ୍ରେସନ୍ର କାରକଗ୍ରହ ସୂର୍ଯ୍ୟର ସପୋର୍ଟ ରହିବା ଦରକାର ବୃହସ୍ପତି ମଧ୍ୟ ଜାତକରେ ବହୁତ ଭଲ ଅଛି ଯଦି ଆପଣଙ୍କର ଏ ସବୁ ପ୍ଲାନେଟ୍ ଯଦି ଟିକେ ଆପଣଙ୍କର ୱିକ୍ ଅଛନ୍ତି ତାହେଲେ ଆପଣ ୟା ଦେହରେ ସକ୍ସେସ୍ ପାଇବା ଟିକେ କଷ୍ଟ ହେବ ଆପଣ ଭଲ ଭାବରେ ଦେଖନ୍ତୁ ବୃହସ୍ପତି ସୂର୍ଯ୍ୟ କେମିତି କଣ୍ଡିସନ୍ ଅଛନ୍ତି ତାପରେ ଆପଣ ପ୍ରିପେୟାର ହୁଅନ୍ତୁ ବହୁତ ଭଲ ରହିବ ଆପଣଙ୍କର ଆଜ୍ଞା ଜଣେ କଲର୍ ଅଛନ୍ତି କେନ୍ଦୁଝରରୁ ସନ୍ତୋଷ ବେହେରା ଆଜ୍ଞା ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ କ'ଣ ପ୍ରଶ୍ନ ରହିଛି ରଖିବେ ଆଉ ଆପଣଙ୍କ ଜନ୍ମ ତାରିଖ ସ୍ଥାନ ଆଉ ସମୟ କହିବେ ସାର୍ ନମସ୍କାର ସାର୍ ନମସ୍କାର ସାର୍ ମୋର ଜନ୍ମ ତାରିଖ ହେଉଛି 24/6/1976 24/6 ଆଜ୍ଞା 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 ଟାଇମ୍ କୁହନ୍ତୁ ସାର୍ 8:55 AM ମାନେ ସକାଳ ସାର୍ ପ୍ଲେସ୍ କୁହନ୍ତୁ ସାର୍ ସାର୍ ପ୍ଲେସ୍ ହେଉଛି ଆନନ୍ଦପୁର ଆଜ୍ଞା କ'ଣ ପ୍ରଶ୍ନ ରହିଛି ସାର୍ ଆକ୍ଚୁଆଲି କ୍ୟାରିୟରଟା ଅପ୍ ଆଣ୍ଡ ଡାଉନ୍ ଚାଲିଛି ଫାଇନାନ୍ସିଆଲ କଣ୍ଡିସନ ଭଲ ରହୁନି ଆଉ ସାର୍ କ'ଣ କେମିତି କ୍ୟାରିୟର ଆଗକୁ ରହିବ ଆଉ ପ୍ଲସ୍ ଫାଇନାନ୍ସିଆଲ କଣ୍ଡିସନ କେମିତି ରହିବ ସେ ବାବଦରେ ଟିକେ ଜାଣିବାକୁ ଚାହୁଁଛି
କଣ କରୁଛନ୍ତି ସାର୍ ଆପଣ? ସାର୍ ମୁଁ ଏବେ ଗୋଟେ ଘରୋଇ କମ୍ପାନୀରେ ପର୍ଚେଜ ଅଫିସର ଅଛି। ଆଜ୍ଞା। ଆଗରୁ ଆକ୍ଚୁଆଲି ଇନ୍ସୁରାନ୍ସରେ କାମ କରୁଥିଲି, ବ୍ରାଞ୍ଚ ମ୍ୟାନେଜର ପର୍ଯ୍ୟନ୍ତ ଗଲି, ତାପରେ ଆଉ ସାର୍ କ୍ୟାରିୟର ଡିଷ୍ଟର୍ବାନ୍ସ ଚାଲିଲା, ଆଉ ବର୍ତ୍ତମାନ ଇନ୍ସୁରାନ୍ସ ଅଫ୍ ଅଛି, ଆଉ ଟିକେ ସାର୍ ମୋତେ ଟିକେ ଗାଇଡ଼ କରନ୍ତୁ କ'ଣ କେମିତି ହବ। ଠିକ ଅଛି ଆଜ୍ଞା। ଆପଣଙ୍କ ହରୋସ୍କୋପ୍ ଦେଖିବା, ଲଗ୍ନ ଆପଣଙ୍କର କର୍କଟ ଲଗ୍ନ, ଆପଣଙ୍କର ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କର ଟେନ୍ଥ ହାଉସ୍ରେ ପୋଜିସନ୍ ରଖୁଛି, ଚନ୍ଦ୍ର ବୃହସ୍ପତି କେତୁରୁ ଯୋଗ ରହୁଛି, ଆପଣଙ୍କ ରାଶି କୃତିକା ନକ୍ଷତ୍ର ମେଷ ରାଶି 3/1 ଆପଣଙ୍କ ହରୋସ୍କୋପ୍ରେ। ବର୍ତ୍ତମାନ ଆପଣଙ୍କର ସମୟ ଯାହା ଚାଲିଛି ବୃହସ୍ପତି ଦଶାରେ, ଶନି ଅନ୍ତର୍ଦଶାରେ ବୃହସ୍ପତି ପ୍ରତ୍ୟନ୍ତର ଦଶା ଚାଲିଛି, ଟେନ୍ଥ ହାଉସ୍ ଦେଖିବା ଆପଣଙ୍କର ଜବ୍ କ୍ୟାରିୟର ପ୍ରଫେସନାଲ୍ ଲାଇଫ୍ ପାଇଁ, ତ ଟେନ୍ଥ ହାଉସ୍ର ଲର୍ଡ଼ ମଙ୍ଗଳ ଶନି ସହିତ ଯୁକ୍ତ ହୋଇକି ଲଗ୍ନରେ ଅଛି, ସେଥିପାଇଁ ଆପଣ ଷ୍ଟ୍ରଗଲ୍ କରୁଛନ୍ତି। ବର୍ତ୍ତମାନ ଶନିର ଅନ୍ତର୍ଦଶା ମଧ୍ୟ ଚାଲିଛି, 11 ଡିସେମ୍ବର 2020 ପର୍ଯ୍ୟନ୍ତ ଏ ସମୟ କ୍ୟାରି କରିବ। ଏ ସମୟରେ ଆପଣ ଷ୍ଟ୍ରଗଲ୍ ଅଧିକା କରିବେ, କାହିଁକିନା ଶନି ଆପଣଙ୍କ ହରୋସ୍କୋପ୍ରେ 7th-8th ହାଉସ୍ର ଲଗ୍ନରେ ପୋଜିସନ୍ ରଖୁଛି, ଶନି ମଙ୍ଗଳ ସହିତ କଞ୍ଜକ୍ସନ୍ରେ ରହୁଛି, ଟିକେ ଷ୍ଟ୍ରଗଲ୍ କରୁଛନ୍ତି। କିନ୍ତୁ ଆପଣଙ୍କର 11 ଡିସେମ୍ବର 2020 ପରେ ପରେ ବୃହସ୍ପତିରେ ବୁଧ ଆସିବ, ବୃହସ୍ପତି ଆପଣଙ୍କ ହରୋସ୍କୋପ୍ରେ ବହୁତ ଭଲ ପୋଜିସନ୍ ରଖୁଛି, ଭାଗ୍ୟାଧିପତି ବୃହସ୍ପତି ଆପଣଙ୍କର 10th ହାଉସ୍ରେ ବହୁତ ଭଲ ପୋଜିସନ୍ ଅଛି। ଗୋଟେ ପ୍ରତିକାର ଆପଣ କରନ୍ତୁ, ଆପଣ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ ଗୋଟେ ୟେଲୋ ସଫେର୍ ପିନ୍ଧନ୍ତୁ, କାହିଁକିନା ଆପଣଙ୍କର ଭାଗ୍ୟର ସପୋର୍ଟ ନିହାତି ରହିବା ଦରକାର, ଭାଗ୍ୟାଧିପତି ବୃହସ୍ପତି କେତୁ ସହିତ ଯୁକ୍ତ ହୋଇକି ରହୁଛି, ସେଥିପାଇଁ ଆପଣ ଷ୍ଟ୍ରଗଲ୍ କରୁଛନ୍ତି। ଆପଣ ୟେଲୋ ସଫେର୍ ପିନ୍ଧନ୍ତୁ ଇଣ୍ଡେକ୍ସ ଫିଙ୍ଗର୍ରେ ଗୁରୁବାର ଦିନ ଆପଣଙ୍କର 2020 ଡିସେମ୍ବର 11 ଡିସେମ୍ବର 2020 19 ମାର୍ଚ୍ଚ 2023 ପର୍ଯ୍ୟନ୍ତ ବହୁତ ଭଲ ସମୟ ଆସିବ, କ୍ୟାରିୟର୍ ବହୁତ ଭଲ ଯିବ, ହେଲ୍ଥ ବହୁତ ଭଲ ଆସିବ, ଫ୍ୟୁଚର୍ ଭଲ ରହିବ ଆପଣଙ୍କ ପାଇଁ। ଆଜ୍ଞା, ଆଉ ଏଠି ଏକ କମେଣ୍ଟ ମଧ୍ୟ ଆସୁଛି, ତାଙ୍କ ନାଁ ସନ୍ତୋଷୀ ଦାସ, ଜନ୍ମସ୍ଥାନ ପାଞ୍ଚଗାଁ ଜଟଣୀ, ଦେନ୍ ଜନ୍ମ ତାରିଖ ରହିଛି 5/6/1983, ଜନ୍ମ ସମୟ ଅପରାହ୍ନ 4। ଆଜ୍ଞା। ପାରିବାରିକ ଆର୍ଥିକ ସମସ୍ୟା କେବେ ସମାଧାନ ହୋଇପାରିବ, ଏବେ ଶାନ୍ତି ମିଳିବ କେମିତି? ଠିକ୍ ଅଛି ଆଜ୍ଞା। ହରୋସ୍କୋପ୍ ଦେଖିବା, ଆପଣଙ୍କର ଆପଣଙ୍କର ଲଗ୍ନ ତୁଳା ଲଗ୍ନ, ଲଗ୍ନାଧିପତି ଶୁକ୍ର ଆପଣଙ୍କର 10th ହାଉସ୍ରେ ପୋଜିସନ୍ ରଖୁଛି, ଶନି ଲଗ୍ନରେ ଆପଣଙ୍କର ବକ୍ରି ହୋଇକି ଉଚ୍ଚ ଅବସ୍ଥାରେ ଅଛି, ଟିକେ ଷ୍ଟ୍ରଗଲ୍ କରିବେ, ଆପଣଙ୍କୁ ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ୍ ଆସିଯିବ, ଷ୍ଟ୍ରେସ୍ ଆସିଯିବ। ଆପଣଙ୍କ ହରୋସ୍କୋପ୍ରେ ଆପଣଙ୍କର ମୀନ ରାଶି ଉତ୍ତରା ଭାଦ୍ରପଦ ମୀନ ଆପଣଙ୍କର 26/12, ତ ଆପଣଙ୍କ ହରୋସ୍କୋପ୍ରେ ଚନ୍ଦ୍ରର ପୋଜିସନ୍ ମଧ୍ୟ 6th ହାଉସ୍ରେ ରହୁଛି, ଆପଣଙ୍କର 10th ହାଉସ୍ର ଲର୍ଡ଼ ଆପଣଙ୍କର 6th ହାଉସ୍ରେ ପୋଜିସନ୍ ରଖୁଛି, ଷ୍ଟ୍ରଗଲ୍ କରିବେ ଆପଣ। ବର୍ତ୍ତମାନ ସମୟ ଆପଣଙ୍କର ଶୁକ୍ର ଦଶାରେ, ଶୁକ୍ର ଅନ୍ତର୍ଦଶାରେ ମଙ୍ଗଳ ପ୍ରତ୍ୟନ୍ତର ଦଶା ଚାଲିଛି, ଟିକେ ଷ୍ଟ୍ରଗଲ୍ ଅଛି। ବର୍ତ୍ତମାନ 2021 ଫେବୃଆରୀ ପରେ ପରେ 13 ଫେବୃଆରୀ 2021 ପରେ ପରେ ଆପଣଙ୍କର ପାରିବାରିକ ଆର୍ଥିକ ସମସ୍ୟା ବହୁତ ଭଲ ଆସିବ, ବହୁତ ଭଲ ରହିବ ଫ୍ୟୁଚର୍ ଆପଣଙ୍କର। ଆଜ୍ଞା, ତେବେ ଆମେ ଯେମିତି ସିଭିଲ୍ ସର୍ଭିସ୍ ପରୀକ୍ଷାକୁ ନେଇକି ଆଲୋଚନା କରୁଛୁ, ଅନେକ ସମୟ ଦେଖିବାକୁ ମିଳେ ପିଲାମାନେ ପରୀକ୍ଷା ପାଇଁ ପ୍ରିପେୟାର୍ ତ ହୁଅନ୍ତି, କିନ୍ତୁ ଯେତେବେଳେ ପରୀକ୍ଷା ସମୟ ନିକଟ ହୋଇଯାଏ ସେମାନେ ଆତ୍ମବିଶ୍ୱାସ ହରନ୍ତି, କିମ୍ବା ପରୀକ୍ଷା ଦେବାକୁ ଯାଇଥିବେ ସେମାନଙ୍କ ମନରେ ଗୋଟେ ଭୟ ଆସେ, ଯାହାଦ୍ୱାରା କି ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରନ୍ତିନି। ଆଜ୍ଞା ଆଜ୍ଞା। ଯେତେବେଳେ ସିଭିଲ୍ ସର୍ଭିସ୍ ପାଇଁ ଗୋଟେ ଇଣ୍ଡିଭିଜୁଆଲ୍ ଯେତେବେଳେ ଟ୍ରାଏ କରୁଛନ୍ତି, ପ୍ରିପେୟାର୍ ହେଉଛନ୍ତି, ସେ ଗୋଟେ ବହୁତ ବଡ଼ ଆକାରରେ ଯେଉଁମାନେ ଟ୍ରେସ୍ ନେଇଯାଉଛନ୍ତି, ସେଥିପାଇଁ ଚନ୍ଦ୍ର ଆପଣଙ୍କ ଜାତକରେ ଦୁର୍ବଳ ରହିଲେ ଏସବୁ ଜିନିଷ ହୁଏ। ଯଦି ଚନ୍ଦ୍ର ଆପଣଙ୍କ ହରୋସ୍କୋପ୍ରେ ରାହୁ ସହିତ ଯୁକ୍ତ ଅଛି, କେତୁ ସହିତ ଯୁକ୍ତ ଅଛି, କିମ୍ବା ଶନି ସହିତ ଯୁକ୍ତ ଅଛି, ସେଠି ଆପଣଙ୍କୁ ଅନ୍ନେସେସରୀ ଟ୍ରେସ୍ ଆସିବ। ଆପଣ ଯଦି ଟ୍ରାଏ କରି କରି କିଛି ସକ୍ସେସ୍ ପାଉନାହାନ୍ତି, ତାହେଲେ ଆପଣ ବହୁତ ଶୀଘ୍ର ଡିପ୍ରେସନ୍ ଆଣିକି ଯାଆନ୍ତି। ତ ଆପଣ ଜାତକରେ ଯଦି ଚନ୍ଦ୍ର ୱିକ୍ ଅଛି, ତାହେଲେ ସିଭିଲ୍ ସର୍ଭିସ୍ରେ ଟିକେ କଷ୍ଟ ହୁଏ, ଆପଣଙ୍କୁ ସକ୍ସେସ୍ ପାଇବା ପାଇଁ ଅସୁବିଧା ହୋଇଥାଏ। ଆଜ୍ଞା, ଆଉ ଅନେକ ଓକେ ଆଉ ଜଣେ କଲେଜ ଅଛନ୍ତି ବଡ଼ବିଲ୍ରୁ, ମୀରା ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜ୍ଞା, ସ୍ୱାଗତ ଜଣାଇବେ, କାର୍ଯ୍ୟକ୍ରମକୁ କ'ଣ ପ୍ରଶ୍ନ ରହିଛି ରଖିବେ, ଆଉ ଆପଣଙ୍କ ଜନ୍ମ ତାରିଖ, ସ୍ଥାନ ଓ ସମୟ କହିବେ। ହଁ ନମସ୍କାର। ଆଜ୍ଞା। ହଁ, ଜନ୍ମ ହେଉଛି 1st May 1982। ଆଜ୍ଞା। ହଁ, ସକାଳ 8 ବେଳେ। ପ୍ଲେସ୍ କୁହନ୍ତୁ ମ୍ୟାଡ଼ାମ। ପ୍ଲେସ୍ ହେଉଛି ବଡ଼ବିଲ୍। ଆଜ୍ଞା, କ'ଣ ପ୍ରଶ୍ନ ରହିଛି? ଆକ୍ଚୁଆଲି ଜବ୍ କ୍ୟାରିୟର ବିଷୟରେ ଜାଣିବାର ଥିଲା ଆଗକୁ, ମାନେ ଭବିଷ୍ୟତରେ କ'ଣ ଜବ୍ ଅଛି, ମାନେ କୋଉ ଲାଇନ୍ରେ ଗଲେ ଭଲ କି କ'ଣ, ତା ଉପରେ। ମ୍ୟାଡ଼ାମ କ'ଣ କରୁଛନ୍ତି ଆପଣ ଏବେ? ଜବ୍ରେ ଅଛି, କିନ୍ତୁ ମାନେ ସେଟା କଣ୍ଟିନ୍ୟୁ କେମିତି ରହିବ କି କ'ଣ, ମାନେ ଠିକ୍ ଯିବାକୁ ହବ ସେଇଟା ଜାଣିବାର ଥିଲା। ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ। ଆପଣଙ୍କ ହରୋସ୍କୋପ୍ ଦେଖିବା, ଆପଣଙ୍କର ଲଗ୍ନ ବୃଷ ଲଗ୍ନ, ଲଗ୍ନାଧିପତି ଆପଣଙ୍କ ହରୋସ୍କୋପ୍ରେ 11th ହାଉସ୍ରେ ଅଛି, ଉଚ୍ଚ ଅବସ୍ଥାରେ ଅଛି, ବହୁତ ଭଲ ଆପଣଙ୍କର ଡିଜାୟର ଫୁଲଫିଲ୍ ହେବ। କିନ୍ତୁ ଆପଣଙ୍କ ହରୋସ୍କୋପ୍ରେ 7th ହାଉସ୍ର ଲର୍ଡ଼ ମଙ୍ଗଳ ଆପଣଙ୍କର 5th ହାଉସ୍ରେ ରେଟର୍ ଅଛି, 10th ହାଉସ୍ ଆପଣଙ୍କର ଭାଗ୍ୟସ୍ଥାନର ଲର୍ଡ଼ ଶନି ମଧ୍ୟ
ଆପଣଙ୍କର ଫିଫ୍ଥ ହାଉସ୍ରେ ରେଟ୍ ରହିକି ଅଛି, ମଙ୍ଗଳ ଶନି ରେଟ୍ରୋଗେସନ୍ ଅଛନ୍ତି, ଟିକିଏ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ପ୍ରତ୍ୟେକ କଥାରେ, ଆପଣଙ୍କୁ ଜବ୍ କ୍ୟାରିୟର୍ ଭାଗ୍ୟ ମଧ୍ୟ ଆପଣଙ୍କର ସାଥ୍ ଦେଉନାହିଁ, ଯାହା ବି ହେଉଛି ଲେଟ୍ ହେଉଛି ବର୍ତ୍ତମାନ ସମୟ। ସୂର୍ଯ୍ୟ ଦଶାରେ ବୁଧ ଅନ୍ତର୍ଦଶା ଚାଲିଛି, ଆପଣଙ୍କ ହରୋସ୍କୋପ୍ରେ ବର୍ତ୍ତମାନ ଫୋର୍ଥ ହାଉସ୍ର ଲର୍ଡ଼ ସେକେଣ୍ଡ ହାଉସ୍ର ଲର୍ଡ଼ର ସମୟ ଚାଲିଛି, ଏତେ ଖରାପ ସମୟ ନାହିଁ, ଆଗକୁ ଟିକିଏ ବହୁତ ଭଲ ସମୟ ଆସିବ। 2020 ନଭେମ୍ବର ପରେ ପରେ ଆପଣଙ୍କୁ 15 ନଭେମ୍ବର 2020 ପରେ ପରେ ବହୁତ ଭଲ ଆସିବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ବର୍ତ୍ତମାନ ଆପଣ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସଫେୟାର୍ ପିନ୍ଧନ୍ତୁ, ବହୁତ ଭଲ ରହିବ, ଆପଣଙ୍କର କ୍ୟାରିୟର୍ ବହୁତ ଭଲ ରହିବ, ଫ୍ୟୁଚର୍ ବହୁତ ଭଲ ରହିବ ଆପଣଙ୍କର। ଆଜ୍ଞା, ଆଉ ଜଣେ କଲର୍ ଅଛନ୍ତି ରଞ୍ଜନ ମୁଦୁଲି କେରଳରୁ। ଆଜ୍ଞା, ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖିବେ ଆଉ ଜନ୍ମ ତାରିଖ, ସ୍ଥାନ ଓ ସମୟ କହିବେ। ଜନ୍ମ ତାରିଖ ହେଉଛି 1985। ଆଜ୍ଞା ଆଜ୍ଞା, ତାରିଖଟା କୁହନ୍ତୁ। ତାରିଖ 1 ତାରିଖ 1 ମଇ ଜାନୁଆରୀ 1ରେ ମୁଁ ଜନ୍ମ। ଆଜ୍ଞା, 1985। ହଁ ଆଜ୍ଞା, ସମୟଟା କୁହନ୍ତୁ। ସମୟ ହେଉଛି ସକାଳ 6:10। ସ୍ଥାନ? ଆଜ୍ଞା, ସ୍ଥାନ ସ୍ଥାନ ହେଉଛି ଖଣନ୍ତ ବାଲୁଆ ବାଣପୁର। କମ୍ ପ୍ରଶ୍ନ ରହିଛି ଭବିଷ୍ୟତରେ, ଯୋଉ ଆମର ଇନକମ୍ ବିଷୟରେ ବେଶୀ ବାଲାନ୍ସ ବିଷୟରେ କିଛି ରହୁନି, ଅସୁବିଧା ହେଉଛି ବହୁତ। ଠିକ୍ ଅଛି, ଠିକ୍ ଅଛି ସାର୍। ଆପଣଙ୍କ ହରୋସ୍କୋପ୍ ଦେଖିବା, ଆପଣଙ୍କର ଲଗ୍ନ ଧନୁ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଆପଣଙ୍କ ଜାତକରେ ଲଗ୍ନରେ ପୋଜିସନ୍ ରଖୁଛି, ଧନୁ ରାଶିରେ ବୃହସ୍ପତି ଅଛି, ବହୁତ ଭଲ ଇଣ୍ଡିଭିଜୁଆଲ ଆପଣ। ଆପଣଙ୍କର ମେଷ ରାଶି, ଆପଣଙ୍କର 80 ମେଷ 1/1 ଆପଣଙ୍କର ଚନ୍ଦ୍ର ମଧ୍ୟ ଫିଫ୍ଥ ହାଉସ୍ରେ ପୋଜିସନ୍ ରଖୁଛି, ମେଷ ରାଶିରେ ଆପଣଙ୍କର ଚନ୍ଦ୍ରର ପୋଜିସନ୍ ରହୁଛି, ବୃହସ୍ପତି ଚନ୍ଦ୍ରର ଦୃଷ୍ଟି ରହୁଛି, ବୃହସ୍ପତି ଚନ୍ଦ୍ରକୁ ଦୃଷ୍ଟି ଦେଉଛି, ବହୁତ ଭଲ ଇଣ୍ଡିଭିଜୁଆଲ, ବହୁତ ଭଲ ସ୍ୱଭାବ ରହିବ। ଫିନାନ୍ସ ବିଷୟରେ ପଚାରୁଛନ୍ତି, ଫିନାନ୍ସ ହାଉସ୍କୁ ଦେଖିବା, ସେକେଣ୍ଡ ହାଉସ୍, ସେକେଣ୍ଡ ହାଉସ୍ର ଲର୍ଡ଼ ଶନି ଆପଣଙ୍କର 12th ହାଉସ୍ରେ ଆପଣଙ୍କର ବିଛା ରାଶିରେ କେତୁ ସହିତ ଯୁକ୍ତ ହୋଇକି ଅଛି, ଫିନାନ୍ସିଆଲ କଣ୍ଡିସନ୍ ଏତେ ଟିକିଏ ଭଲ ରହିବ ନାହିଁ, ଷ୍ଟ୍ରଗଲ୍ କରିବେ ଟିକିଏ ଆପଣ ଫିନାନ୍ସିଆଲି ଟିକିଏ। ବର୍ତ୍ତମାନ ଆପଣଙ୍କୁ 2021 ମେ ପରେ ପରେ ଟିକିଏ ଭଲ ଆସିବ, ଫିନାନ୍ସିଆଲି ବହୁତ ଷ୍ଟ୍ରଙ୍ଗ୍ ରହିବେ, ଫ୍ୟୁଚର୍ ମଧ୍ୟ ବହୁତ ଭଲ ଅଛି। ଆପଣ ଗୋଟେ ପ୍ରତିକାର କରନ୍ତୁ, ଆପଣଙ୍କ ବୃହସ୍ପତିକୁ ଷ୍ଟ୍ରଙ୍ଗ୍ କରନ୍ତୁ, କାହିଁକିନା ଫିନାନ୍ସ କାରକଗ୍ରହ ବୃହସ୍ପତି ଲଗ୍ନାଧିପତି ଫୋର୍ଥ ହାଉସ୍ର ଲର୍ଡ଼ ବୃହସ୍ପତି ଧନୁରାଶିର ପୋଜିସନ୍ ରଖୁଛି, ଟିକିଏ ବୃହସ୍ପତିକୁ ଇନଫ୍ଲୁଏନ୍ସ କରନ୍ତୁ। ବୃହସ୍ପତି ପାଇଁ ଆପଣ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ ଗୋଟେ ୟେଲୋ ସଫେୟାର୍ ପିନ୍ଧନ୍ତୁ, 5 କ୍ୟାରେଟ୍ର ଗୁରୁବାର ଦିନ ପିନ୍ଧନ୍ତୁ, ବହୁତ ଭଲ ରହିବ ଫ୍ୟୁଚର୍ ଆପଣଙ୍କ ପାଇଁ। ଆଜ୍ଞା, ଆଉ ଜଣେ କଲର୍ ଅଛନ୍ତି ନୟାଗଡ଼ରୁ ନିର୍ମଳା ପଣ୍ଡା। ଆଜ୍ଞା, ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖିବେ, ଆପଣ ଜନ୍ମ ତାରିଖ, ସ୍ଥାନ ଓ ସମୟ କହିବେ। ମୋ ଦିଦି ବିଷୟରେ ଜାଣିବା ପାଇଁ ଚାହୁଁଛି। ଆଜ୍ଞା, କୁହନ୍ତୁ ତାଙ୍କ ଜନ୍ମ ତାରିଖ, ସ୍ଥାନ ଓ ସମୟ କହିବେ। ତାଙ୍କ ଜନ୍ମ ତାରିଖ ହେଉଛି 18/12/1999। ଆଜ୍ଞା, ହ୍ୟାଲୋ। ଆଜ୍ଞା, ସମୟ କୁହନ୍ତୁ। ସମୟ ହେଉଛି 7:15। ସକାଳ ନା ସନ୍ଧ୍ୟା? ସନ୍ଧ୍ୟା। ଆଜ୍ଞା, ପ୍ରଶ୍ନ? ପ୍ରଶ୍ନ ହେଉଛି ତା ଭବିଷ୍ୟତ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି, ମାନେ ସେ କୋଉ ଲାଇନ୍ରେ ଗଲେ ଭଲ ହବ, ଜବ୍ ଉପରେ ଆଉ ବାହାଘର? ଆଜ୍ଞା, ଠିକ୍ ଅଛି। ଆଜ୍ଞା, ହରୋସ୍କୋପ୍ ଦେଖିବା, ଆପଣ ଜବ୍ ବିଷୟରେ ପଚାରୁଛନ୍ତି, କ୍ୟାରିୟର୍ ବିଷୟରେ ପଚାରୁଛନ୍ତି, 10th ହାଉସ୍ ଦେଖିବା, ଆପଣଙ୍କର ଅଶ୍ୱିନୀ ନକ୍ଷତ୍ର ମେଷ ରାଶି 1/1 ଲଗ୍ନ, ମିଥୁନ ଲଗ୍ନ, ଲଗ୍ନାଧିପତି ବୁଧ 6th ହାଉସ୍ରେ ଅଛି, ଟିକିଏ ଷ୍ଟ୍ରଗଲ୍ କରିବେ। 10th ହାଉସ୍ର ଲର୍ଡ଼ ବୃହସ୍ପତି ବକ୍ରି ଅବସ୍ଥାରେ ଅଛି, ଚନ୍ଦ୍ର ଶନି ସହିତ ଯୁକ୍ତ ହୋଇକି ଅଛି, ଜବ୍ରେ ଟିକିଏ ଲେଟ୍ ହେବ, ଷ୍ଟ୍ରଗଲ୍ କରିବେ। ବର୍ତ୍ତମାନ ଆପଣଙ୍କୁ 2022 ନଭେମ୍ବର ପରେ ପରେ ଦେଖନ୍ତୁ ଜବ୍ରେ କିଛି ଆପଣ କରିପାରିବେ, ତ ଆପଣଙ୍କୁ ବର୍ତ୍ତମାନ ମ୍ୟାରେଜ୍ ପାଇଁ ପଚାରୁଛନ୍ତି, 2025 ସେପ୍ଟେମ୍ବର ପରେ ପରେ ଆପଣଙ୍କୁ ମ୍ୟାରେଜ୍ ପାଇଁ ବହୁତ ଭଲ ସମୟ ଆସିବ, ମ୍ୟାରେଜ୍ ରିଲେସନ୍ସିପ୍ ବହୁତ ଭଲ ଯିବ, ମ୍ୟାରେଜ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିବ ଆପଣଙ୍କର। ଆଜ୍ଞା, ନିହାରଞ୍ଜନ ପତି ଢେଙ୍କାନାଳରୁ ଆମ ସହିତ ଭିଡ଼ିଓ କଲ୍ ମାଧ୍ୟମରେ କନେକ୍ଟେଡ୍ ହୋଇଛନ୍ତି। ଆଜ୍ଞା, ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିଛି ରଖିବେ ଆଉ ଜନ୍ମ ତାରିଖ, ସ୍ଥାନ ଓ ସମୟ କହିବେ। ହ୍ୟାଲୋ, ହ୍ୟାଲୋ। ଆଜ୍ଞା, କୁହନ୍ତୁ। ପୁଅ ବିଷୟରେ ଜାଣିବାକୁ ଚାହୁଁଛି। ଆଜ୍ଞା, ତାଙ୍କର ଜନ୍ମ ତାରିଖ, ସ୍ଥାନ ଓ ସମୟ କୁହନ୍ତୁ। ତାର ଜନ୍ମ ତାରିଖ ହେଲା 15 ଏପ୍ରିଲ 1995। ଆଜ୍ଞା, ସମୟ? ଜନ୍ମ 3:15 PM। ଆଜ୍ଞା, କୋଉ ସ୍ଥାନ ଥିଲା? ତାଳଚେର। ଆଜ୍ଞା, ପ୍ରଶ୍ନ ରଖନ୍ତୁ, କ'ଣ ରହିଛି ପ୍ରଶ୍ନ? ସେ ଏମଟେକ୍ କରୁଛି ଏବେ, ଏମଟେକ୍ ପରେ ବର୍ତ୍ତମାନ ସେ ଆଇଦର ଷ୍ଟଡି କଣ୍ଟିନ୍ୟୁ କରିବ ବା PhD ଲାଇନ୍ରେ ଯିବ, କି ଚାକିରିର ଯୋଗ ଅଛି ସେଟା ଟିକେ ଜାଣିବାକୁ ଚାହୁଁଛି। ଆଜ୍ଞା,
ହରସ୍କୋପ୍ ଦେଖିବା ଆପଣଙ୍କର ସିଂହ ଲଗ୍ନ, ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କର ଭାଗ୍ୟ ସ୍ଥାନରେ ପରିଶ୍ରମ ରଖୁଛି, ସୂର୍ଯ୍ୟ ଉଚ୍ଚ ଅଛି ଆପଣଙ୍କର, ସୂର୍ଯ୍ୟ ବୁଧ କେତୁର କଞ୍ଜକ୍ସନ୍ ହେଉଛି, ଭାଗ୍ୟ ବହୁତ ଷ୍ଟ୍ରଙ୍ଗ୍ ଅଛି, କିନ୍ତୁ ବର୍ତ୍ତମାନ ଆପଣଙ୍କ ହରସ୍କୋପ୍ରେ ବୃହସ୍ପତିରେ ଶନି ଚାଲିଛି, ରିସର୍ଚ୍ଚ କରିବେ ବହୁତ ଭଲ ରହିବ, ଫ୍ୟୁଚର୍ ବର୍ତ୍ତମାନ ହାୟର୍ ଷ୍ଟଡିଜ୍ରେ ସମୟ ରହୁଛି, କାହିଁକି ନା ଶନି ଆପଣଙ୍କ ହାଉସ୍ରେ ହରସ୍କୋପ୍ରେ ଆପଣଙ୍କର 8th ହାଉସ୍ର ଲର୍ଡ଼ ଆପଣଙ୍କର ବୃହସ୍ପତି ସହିତ କନେକ୍ଟ ହୋଇକି ଅଛି, ବହୁତ ଭଲ ସମୟ ବର୍ତ୍ତମାନ, ବୃହସ୍ପତିରେ ଶନି ମଧ୍ୟ ଚାଲିଛି, ବୃହସ୍ପତିରେ ଶନିରେ ଚନ୍ଦ୍ର ଚାଲିଛି, ଯେଉଁଟାକି କଣ୍ଟିନ୍ୟୁ କରୁଛି ବର୍ତ୍ତମାନ 2021 ଜୁଲାଇ ପରେ ବୃହସ୍ପତିରେ ବୁଧ ଆସିବ, ବହୁତ ଭଲ ରହିବ, ଆପଣ ପଢ଼ା କଣ୍ଟିନ୍ୟୁ କରନ୍ତୁ, ବହୁତ ଭଲ ଅଛି ଫ୍ୟୁଚର, ବହୁତ ଭଲ ଆପଣଙ୍କର ଆସିବ ଫ୍ୟୁଚର। ଆଜ୍ଞା, ଢେଙ୍କାନାଳରୁ ସିଦ୍ଧାର୍ଥ ପଣ୍ଡା ଆମ ସହ ଯୋଡ଼ି ହୋଇଛନ୍ତି କଲ୍ ମାଧ୍ୟମରେ। ଆଜ୍ଞା, ସ୍ୱାଗତ ଜଣାଇବେ କାର୍ଯ୍ୟକ୍ରମକୁ, କ'ଣ ପ୍ରଶ୍ନ ରହିଛି ରଖିବେ, ଜନ୍ମ ତାରିଖ, ସ୍ଥାନ ଆଉ ସମୟ କହିବେ। ଆଜ୍ଞା, ଡେଟ୍ ଅଫ୍ ବାର୍ଥ ହେଉଛି 23/6/1992। ଆଜ୍ଞା, ସମୟ? ହ୍ୟାଲୋ, ଆଜ୍ଞା କୁହନ୍ତୁ ସମୟ। ସମୟ ହେଉଛି 2:37 AM। ଓକେ, ସକାଳ ହେଲେ କି ବାର ହବ? ଆଜ୍ଞା, ସକାଳ 3 ତାରିଖ ହବ। ଆଜ୍ଞା, ମଙ୍ଗଳବାର ତ? ହରସ୍କୋପ୍ ଦେଖିବା ଆପଣଙ୍କର ଲଗ୍ନ, ମେଷ ଲଗ୍ନ, ଲଗ୍ନାଧିପତି ଆପଣଙ୍କ ହରସ୍କୋପ୍ରେ ଲଗ୍ନରେ ପୋଜିସନ୍ ରଖୁଛି, ଆପଣଙ୍କ ହରସ୍କୋପ୍ରେ ବହୁତ ଭଲ ଯୋଗ ଅଛି, ଆପଣଙ୍କ ଜାତକରେ ରୁଚକ ମହାପୁରୁଷ ଯୋଗ ଅଛି, ମଙ୍ଗଳର ପୋଜିସନ୍ ବହୁତ ଭଲ ଅଛି ହରସ୍କୋପ୍ରେ। ଆମେ 5th ହାଉସ୍ ଦେଖିବା, 5th ହାଉସ୍ର ଲର୍ଡ଼ ସୂର୍ଯ୍ୟ ଆପଣଙ୍କର 3rd ହାଉସ୍ରେ ସୂର୍ଯ୍ୟ ଶୁକ୍ର ବୁଧ ସହିତ କଞ୍ଜକ୍ସନ୍ ଅଛି। 10th ହାଉସ୍ ଦେଖିବା, 10th ହାଉସ୍ର ଲର୍ଡ଼ ଶନି ବକ୍ରୀ ମଧ୍ୟ ଅଛି। ତ ଆପଣଙ୍କର ଚନ୍ଦ୍ରର ପୋଜିସନ୍ ଦେଖିବା, ଚନ୍ଦ୍ର ଆପଣଙ୍କ ହରସ୍କୋପ୍ରେ 12th ହାଉସ୍ରେ ଅଛି, 4th ହାଉସ୍ରେ ଲର୍ଡ଼ 12th ହାଉସ୍ରେ ପୋଜିସନ୍ ରଖୁଛି, ବର୍ତ୍ତମାନ ବୃହସ୍ପତି ଆପଣଙ୍କର 5th ହାଉସ୍ରେ ପୋଜିସନ୍ ରଖୁଛି, ବୁଧରେ ବର୍ତ୍ତମାନ ଚନ୍ଦ୍ର ଚାଲିଛି, ଯେଉଁଟାକି କଣ୍ଟିନ୍ୟୁ କରୁଛି 2020 ସେପ୍ଟେମ୍ବର ପର୍ଯ୍ୟନ୍ତ। ଆଗକୁ ମଙ୍ଗଳ ଆସିବ, ଆପଣ ସିଭିଲ୍ ସର୍ଭିସ୍ ପାଇଁ ଟ୍ରାଏ କରନ୍ତୁ, ବହୁତ ଭଲ ଅଛି ହରସ୍କୋପ୍, ଆପଣଙ୍କୁ ସକ୍ସେସ୍ 2021-2022 ଆପଣ ପାଇବେ, 21-2022 ଆପଣଙ୍କୁ ବହୁତ ଭଲ ଆସିବ ପଢ଼ାପଢ଼ି ପାଇଁ, ଏଜୁକେସନ୍ ପାଇଁ, ଫ୍ୟୁଚର୍ ଭଲ ରହିବ ଆପଣଙ୍କର। ଆଜ୍ଞା, ଭିଡ଼ିଓ କଲ୍ ମାଧ୍ୟମରେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି, ଶ୍ରୀକାନ୍ତ ମହାରଣା। ଆଜ୍ଞା, ସ୍ୱାଗତ ଜଣାଇବି କାର୍ଯ୍ୟକ୍ରମକୁ, କ'ଣ ପ୍ରଶ୍ନ ରହିଛି ରଖିବେ ଆଉ ଜନ୍ମ ତାରିଖ, ସ୍ଥାନ ଆଉ ସମୟ କହିବେ। ହ୍ୟାଲୋ, ଆଜ୍ଞା ନମସ୍କାର। ଆଜ୍ଞା କୁହନ୍ତୁ, କୁହନ୍ତୁ କ'ଣ ପ୍ରଶ୍ନ? ଜନ୍ମସ୍ଥାନ ହେଉଛି ବରହମପୁର, ଡେଟ୍ ଅଫ୍ ବର୍ଥ 1994। କଣ କରିଛନ୍ତି ଆପଣ, ପାଠ କଣ ପଢିଛନ୍ତି? ମୋର ଆଜ୍ଞା ସିଭିଲ ଇଞ୍ଜିନିୟରିଂ କମ୍ପ୍ଲିଟ ହେଇଛି, ବିଟେକ୍। ଆଜ୍ଞା, ଜବ୍ କରୁଛି, ହରସ୍କୋପ୍ ଦେଖିବା ଆପଣଙ୍କର ଲଗ୍ନ, କର୍କଟ ଲଗ୍ନ, ଲଗ୍ନାଧିପତି ଆପଣଙ୍କର 10th ହାଉସ୍ରେ କେତୁ ସହିତ କଞ୍ଜକ୍ସନ୍ ଅଛି, ବହୁତ ଭଲ ଯୋଗ, ନୁହଁ ଟିକେ ଆପଣଙ୍କୁ ଷ୍ଟ୍ରଗଲ୍ କରିବେ, ଆପଣଙ୍କ ହରସ୍କୋପ୍ରେ ମଧ୍ୟ ଭାଗ୍ୟାଧିପତି ରାହୁ ସହିତ ଯୁକ୍ତ ହୋଇକି ଅଛି, ଯେଉଁଥିପାଇଁ କି ଷ୍ଟ୍ରଗଲ୍ ଅଛି ଆପଣଙ୍କର, ବର୍ତ୍ତମାନ ଯାହା ଜବ୍ କରୁଛନ୍ତି କଣ୍ଟିନ୍ୟୁ କରନ୍ତୁ, ବହୁତ ଭଲ ରହିବ ଆଗକୁ, ବହୁତ ସମୟ ବହୁତ ଭଲ ଆସିବ, 2021 ସେପ୍ଟେମ୍ବର ପରେ ପରେ ଭଲ ଜବ୍ର ଅପରଚ୍ୟୁନିଟି ରହୁଛି, ସେ ସମୟରେ ଟ୍ରାଏ କରିବେ, କିନ୍ତୁ ବର୍ତ୍ତମାନ ଜବ୍ରେ ଆପଣ କଣ୍ଟିନ୍ୟୁ ରଖନ୍ତୁ। ଲଗ୍ନ ଆପଣଙ୍କର ଯେହେତୁ କର୍କଟ ଲଗ୍ନ, ଲଗ୍ନାଧିପତି ଚନ୍ଦ୍ର କେତୁ ସହିତ ଯୁକ୍ତ ଅଛି, ଲଗ୍ନକୁ ଷ୍ଟ୍ରଙ୍ଗ୍ କରନ୍ତୁ, ଆପଣ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପଲ୍ ପିନ୍ଧନ୍ତୁ, 6 କ୍ୟାରେଟ୍ର ବହୁତ ଭଲ ରହିବ ଫ୍ୟୁଚର୍ ଆପଣଙ୍କ ପାଇଁ। ପ୍ରତ୍ୟେକ ବୁଧବାର ଦିନ 27ଟା ଦୁବ ଗଣେଶଙ୍କୁ କଞ୍ଚା କ୍ଷୀର ଗଙ୍ଗା ଜଳ ଧୋଇକି ଚଢ଼ାନ୍ତୁ ଗୋଟେ ଗୋଟେ କରି, ଆପଣଙ୍କ ନାମଗୋତ୍ରରେ ଫ୍ୟୁଚର୍ ଭଲ ଆସିବ ଆପଣଙ୍କର। ଆଜ୍ଞା, ରାଉରକେଲାରେ ଅଛନ୍ତି, କଲ୍ରେ ଅଛନ୍ତି ସିଦ୍ଧାର୍ଥ ବାବୁ। ଆଜ୍ଞା, ସ୍ୱାଗତ ଜଣାଇବେ କାର୍ଯ୍ୟକ୍ରମକୁ, କ'ଣ ପ୍ରଶ୍ନ ରହିଛି ରଖିବେ ଆଉ ଜନ୍ମ ତାରିଖ, ସ୍ଥାନ ଆଉ ସମୟ କହିବେ। ନାଁଟା ହେଲା ସିଦ୍ଧାର୍ଥ କୁମାର ବେହେରା। ଆଜ୍ଞା, ଜନ୍ମ ତାରିଖ ହେଲା 26/7/1997। ଆଜ୍ଞା, ସ୍ଥାନ? ସ୍ଥାନ ରାଉରକେଲା। ସମୟ କୁହନ୍ତୁ। 5:50 PM। ଓକେ, କ'ଣ ଜାଣିବାକୁ ଚାହୁଁଛନ୍ତି? ମୋର ଜାଣିବାକୁ ଚାହୁଁଛି ଫ୍ୟୁଚର୍ରେ କ'ଣ କରିବି, ଜବ୍ କେବେ ହବ କି ବିଜନେସ୍ ହବ, କେଉଁ ଗଲେ ଠିକ ହବ, ସେଇ ଜିନିଷ ଜାଣିବାକୁ ଚାହୁଁଛି।
ଆଜ୍ଞା ହଁ ଠିକ୍ ଅଛି ଠିକ୍ ଅଛି ଆଜ୍ଞା। ହରସ୍କୋପ୍ ଦେଖିବା ଆପଣଙ୍କର ଲଗ୍ନ ଧନୁ ଲଗ୍ନ ଲଗ୍ନାଧିପତି ସେକେଣ୍ଡ ହାଉସ୍ରେ ବକ୍ରି ହୋଇକି ନିଜ ଅବସ୍ଥାରେ ଅଛି, ବହୁତ ଭଲ ଯୋଗ ଆପଣଙ୍କ ହରସ୍କୋପ୍ରେ। ମେଷ ରାଶି ଆପଣଙ୍କର ଅଶ୍ୱିନୀ ମେଷ 1/1, ଆପଣଙ୍କର ଫୋର୍ଥ ଏଇଟ୍ ହାଉସ୍ର ଲର୍ଡ଼ ଚନ୍ଦ୍ର ଆପଣଙ୍କର ଫିଫ୍ଥ ହାଉସ୍ରେ ପୋଜିସନ୍ ରଖୁଛି, ଟିକିଏ ମାନସିକ ଅସ୍ଥିରତା ରହୁଛି ଆପଣଙ୍କର। ଆପଣ ବିଜନେସ୍ ବିଷୟରେ ପଚାରୁଛନ୍ତି ଦେଖିବା, ସେଭେନ୍ଥ ହାଉସ୍ର ଲର୍ଡ଼ ଆପଣଙ୍କର ବୁଧ ଭାଗ୍ୟସ୍ଥାନରେ ସୂର୍ଯ୍ୟର ରାଶିରେ ରହୁଛି, ଶୁକ୍ର ରାହୁ ସହିତ କଞ୍ଜକ୍ସନ୍ ଅଛି। ବୁଧକୁ ଯଦି ନବାଂଶରେ ଦେଖିବା ତ ଶୁକ୍ରର ନବାଂଶରେ ରହୁଛି, ବିଜନେସ୍ ଆପଣ କରିପାରିବେ, ଜବ୍ ପାଇଁ ଷ୍ଟ୍ରଗଲ୍ ଅଛି, ବିଜନେସ୍ କରନ୍ତୁ ବହୁତ ଭଲ ରହିବ, କମ୍ ଇନଭେଷ୍ଟ କରିକି ବିଜନେସ୍ କରନ୍ତୁ ବହୁତ ଭଲ ରହିବ। ଆପଣ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନା ପିନ୍ଧନ୍ତୁ ବହୁତ ଭଲ ରହିବ, ଆପଣଙ୍କ ବିଜନେସ୍ ଲାଇଫ୍ ବହୁତ ଭଲ ରହିବ ଫ୍ୟୁଚର। ଆଜ୍ଞା କଳାହାଣ୍ଡିରୁ ଆଜି କଲର୍ ଅଛନ୍ତି ସଦାନନ୍ଦ ବାବୁ, ଆଜ୍ଞା ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ, କମ୍ ପ୍ରଶ୍ନ ରହିଛି ରଖିବେ, ଜନ୍ମ ତାରିଖ ସ୍ଥାନ ସମୟ କହିବେ। ହଁ ମ୍ୟାଡମ୍ କୁହନ୍ତୁ। March 16, 1990 ଆଉ ଥରେ କୁହନ୍ତୁ ଆଜ୍ଞା। March 16, 1990 16 ତ ହଁ ହଁ ଆଜ୍ଞା ଆଜ୍ଞା। ସମୟ କୁହନ୍ତୁ। ସମୟ 9:30 ସକାଳ ନା ରାତି? ନାଇଁ ସକାଳ। ଆଜ୍ଞା ପ୍ଲେସ୍ କୁହନ୍ତୁ। ସାର୍ ପ୍ଲେସ୍ କୁହନ୍ତୁ, କୋଉଠି ଜନ୍ମ ହୋଇଛନ୍ତି, ଜନ୍ମସ୍ଥାନ? ରେଙ୍ଗସାପାଲି। ପ୍ରଶ୍ନ କୁହନ୍ତୁ ସାର। ଯେତେ ହେଲେ କେମିତି ସକାଳୁ ଉଠିଲେ ବି ମୋର ଦେହଟା ଭଲ ରହୁନି ସାର୍, ଆଉ ବିଜନେସ୍ରେ ବହୁତ ମାନ୍ଦା ହେଉଛି। ଆଜ୍ଞା ଆଜ୍ଞା। କ'ଣ ବିଜନେସ୍ କରନ୍ତି ସାର୍? ସାର୍ ମୋର ମୋଟରସାଇକେଲ ଗ୍ୟାରେଜ୍ ଅଛି ସାର୍। ଆଚ୍ଛା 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 ଠିକ୍ ଅଛି ଆଜ୍ଞା। ହରସ୍କୋପ୍ ଦେଖିବା ଆପଣଙ୍କର ଲଗ୍ନ ମେଷ ଲଗ୍ନ, ଆପଣଙ୍କର ରାଶି ବିଶାଖା ନକ୍ଷତ୍ର ତୁଳା ରାଶି 16/2 ଆପଣଙ୍କର 7 ତ ହରସ୍କୋପ୍ରେ ଲଗ୍ନାଧିପତି ଆପଣଙ୍କର 10th ହାଉସ୍ରେ ଉଚ୍ଚ ଅବସ୍ଥାରେ ଅଛି, ବହୁତ ଭଲ ଅଛି ଆପଣଙ୍କ ଯୋଗ, ମଙ୍ଗଳ ଦିଗ୍ବଳି ଅବସ୍ଥାରେ ଅଛି ଆପଣଙ୍କ ହରସ୍କୋପ୍ରେ। ଆପଣଙ୍କର ବର୍ତ୍ତମାନ ବୁଧ ଦଶା ଚାଲିଛି ଆପଣଙ୍କର 6th ହାଉସ୍ର ଲର୍ଡ଼, ତ ବର୍ତ୍ତମାନ ଟିକିଏ ଆପଣଙ୍କୁ ସ୍ୱାସ୍ଥ୍ୟଗତ ଟିକିଏ ପ୍ରୋବ୍ଲେମ୍ ରହୁଛି, ଏତେ ଅସୁବିଧା ମଧ୍ୟ ନାହିଁ। 2020 ଡିସେମ୍ବର ପରେ ପରେ 13 December 2020 ପରେ ପରେ ବହୁତ ଭଲ ଆସିବ। ଆପଣ ଗୋଟେ ପ୍ରତିକାର କରନ୍ତୁ, ଆପଣ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନା ପିନ୍ଧନ୍ତୁ 4 କ୍ୟାରେଟ୍ର, ବହୁତ ଭଲ ରହିବ କ୍ୟାରିୟର ଆପଣଙ୍କର। ଆପଣ ପ୍ରତ୍ୟେକ ବୁଧବାର ଦିନ 27 ଦୁବ ମଧ୍ୟ ଗଣେଶଙ୍କ ଉପରେ ଚଢ଼ାନ୍ତୁ, ଗଣେଶଙ୍କ ବୀଜମନ୍ତ୍ର ମଧ୍ୟ ଜପ କରିପାରିବେ, ଓଂ ବକ୍ରତୁଡ଼ାୟ ହୋଂ ଫଟ୍ ନମ 27 ପ୍ରତ୍ୟେକ ଦିନ ଜପ କରନ୍ତୁ, ବହୁତ ଭଲ ରହିବ ଆପଣଙ୍କ ଫ୍ୟୁଚର। ଆଜ୍ଞା ଆଉ ଜଣେ କମେଣ୍ଟ ସେକ୍ସନ୍ରେ ଦେଇଛନ୍ତି ଓମକାର ଦାସ, ସ୍ଥାନ ଘାଟିକିଆ ଭୁବନେଶ୍ୱର, ଜନ୍ମ ତାରିଖ ରହିଛି 4/5/2011, ସମୟ ରହିଛି ଦିନ 4। ଆଜ୍ଞା ପ୍ରଶ୍ନ କ'ଣ? ପ୍ରଶ୍ନ ରହିଛି ବିଦ୍ୟା ଅଧ୍ୟୟନ ଆଉ ଭବିଷ୍ୟତ କିପରି ରହିବ। ଆଜ୍ଞା ଆଜ୍ଞା। ହରସ୍କୋପ୍ ଦେଖିବା ଲଗ୍ନ ସିଂହ ଲଗ୍ନ, ଲଗ୍ନାଧିପତି ସୂର୍ଯ୍ୟ ଭାଗ୍ୟସ୍ଥାନ ଉଚ୍ଚ ଅବସ୍ଥାରେ ଅଛି, ମଙ୍ଗଳ ସହିତ କଞ୍ଜକ୍ସନ୍ ଅଛି, ବହୁତ ଭଲ ଏନର୍ଜେଟିକ୍ ରହିବ ପିଲା। ବୃଷ ରାଶି ମଧ୍ୟ ଆପଣଙ୍କର କୃତିକା ବୃଷ 3/2, କିନ୍ତୁ ଆପଣ ପିଲା ଅମାବାସ୍ୟା ପାଖାପାଖି ଜନ୍ମ ହୋଇଛନ୍ତି, ସେଥିପାଇଁ ମାନସିକ ଅସ୍ଥିରତା ରହୁଛି, କନ୍ସେନ୍ଟ୍ରେସନ୍ର ଅଭାବ ରହୁଛି। ବର୍ତ୍ତମାନ ମଧ୍ୟ ଚନ୍ଦ୍ରରେ ଶନି ଚାଲିଛି, ଚନ୍ଦ୍ରରେ ଶନିରେ ଚନ୍ଦ୍ର ସମୟ ଚାଲିଛି, ବର୍ତ୍ତମାନ ପିଲା ଟିକିଏ ଅଧିକା ଫିକିଲ୍ ରହିବ, ବହୁତ କମ୍ ଟିକିଏ ପଢ଼ିବ, କିନ୍ତୁ ଗ୍ରାଫ୍ସିଂ ପାୱାର ବହୁତ ଭଲ ଅଛି, ଯାହା ବି ପଢ଼ିବ ମନେ ରଖିବ। ବର୍ତ୍ତମାନ ସମୟ ବହୁତ ଭଲ ଆସିବ 2021 March ପରେ, 8 March 2021 ପରେ ପରେ ବହୁତ ଭଲ ସମୟ ଆସିବ। ଗୋଟେ ଆପଣ ପ୍ରତିକାର କରନ୍ତୁ, ପ୍ରତ୍ୟେକ ସୋମବାର ଦିନ ଆପଣ 27 ଦୁବ ଶିବଲିଙ୍ଗରେ ଚଢ଼ାନ୍ତୁ, କଞ୍ଚା କ୍ଷୀର ଅଭିଷେକ କଲା ପରେ ଶିବଲିଙ୍ଗରେ 27 ଦୁବ ପିଲାର ନାଁ ଗୋତ୍ର ଚଢ଼ାନ୍ତୁ। ଆପଣ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ 10 କ୍ୟାରେଟ୍ର ଆପଣ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ, ବହୁତ ଭଲ ରହିବ ଫ୍ୟୁଚର, ପିଲାର ବହୁତ ଭଲ କ୍ୟାରିୟର ଅଛି, ଫ୍ୟୁଚର ମଧ୍ୟ ବହୁତ ଭଲ ଅଛି। ଆଜ୍ଞା ତ ଯେମିତିକି ଆଜି ଆମେ ଆଲୋଚନା କରିଥିଲୁ UPSC ପରୀକ୍ଷା ବା ସିଭିଲ୍ ସର୍ଭିସ୍କୁ ନେଇକି, ଆଉ ଅନେକ କଲର୍ମାନେ ବି ଆମକୁ ଏ ବିଷୟରେ ପଚାରିଛନ୍ତି, ଆଉ ଫ୍ୟୁଚର୍ କ'ଣ ରହିବ ସେ ବିଷୟରେ ମୋତେ ପଚାରିଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ତେବେ UPSC ପରୀକ୍ଷା ବା ସିଭିଲ୍ ସର୍ଭିସ୍ ପରୀକ୍ଷାକୁ ନେଇକି ଆଲୋଚନା ଆଗକୁ ମଧ୍ୟ ଜାରି ରହିବ, ଆସନ୍ତାକାଲି ପୁଣି ଏ ବିଷୟବସ୍ତୁ ସହିତ ଆସିବା। ଆପଣଙ୍କର ବି ଯାହା ପ୍ରଶ୍ନ ରହିଛି ଆମକୁ କଲ୍ କରିପାରିବେ, କମେଣ୍ଟ ସେକ୍ସନ୍ରେ ଆପଣ ପ୍ରଶ୍ନ ରଖିପାରିବେ, ଆଉ ତା ସହିତ ଜୁମ୍ ଆପ୍ ମାଧ୍ୟମରେ ବି ଆପଣ ଆମ ସହିତ କନେକ୍ଟେଡ୍ ହୋଇପାରିବେ। ତ ବର୍ତ୍ତମାନ ପାଇଁ କାର୍ଯ୍ୟକ୍ରମ ସମୟ ସରିଛି, ସେ ଆପଣ ଧନ୍ୟବାଦ ଜଣେଇବା, ଆମ ସବୁ ଦର୍ଶକଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବା ସହିତ କାର୍ଯ୍ୟକ୍ରମ କେଟ ରଖୁଛୁ। ନମସ୍କାର।